मिठाई भी बटेगी और झालमुरी भी बांटी जाएगी। ଏବେଠାରୁ ବିଜୟର ଉଦ୍ଘୋଷ। ଜିତିଲେ ମିଠା ବାଣ୍ଟିବ, ଝାଲମୁଢ଼ି ବି ବାଣ୍ଟିବ ବିଜେପି। कि झालमुरी ने भी कुछ लोगों को जन्नाटेदार झटका दिया है। ପୂର୍ବୋଦୟ ଯାତ୍ରାରେ ଏଥର ପଶ୍ଚିମବଙ୍ଗରେ ବିଜୟର ଝଣ୍ଡା ପୋତିବ ପଦ୍ମଦଳ। ସରିଲାଣି ପୁରା ସେଟଅପ୍। ମୋଦିଙ୍କ ଝାଲମୁଢ଼ି ଖିଆ ଏବେ ବେଶ୍ ଚର୍ଚ୍ଚାରେ। ପୁଣି ଲମ୍ବା ଲମ୍ବା ରୋଡ୍ ଶୋ ପରେ ଏବେ ଏବେ ଆସିଛି ଏହି ଭିଡିଓ। ହୁଗୁଳି ନଦୀରେ ନୌକା ବିହାର କରୁଛନ୍ତି ପିଏମ୍। ଭୋଟରଙ୍କ ମନରେ ଛାପ ଛାଡ଼ିବାକୁ ବିଜେଡିର ତଗଡ଼ା ଚାଣକ୍ୟ ନୀତି। ସେପଟେ ବିଜେପି ଜିତିଲେ କିଏ ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ମମତା ଉଠାଇଛନ୍ତି ପ୍ରଶ୍ନ। ଏମିତିକି ବିଜେପି ରାଜ୍ୟ ବାହାରର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି କହିଛନ୍ତି ମମତା। ମାତ୍ର ଏହା କେବଳ ମମତାଙ୍କ ଗୁଜବ ବୋଲି କହି ଟିଏମ୍ସିକୁ ଆହୁରି ଖାଲକୁ ଠେଲିବାକୁ ଉଦ୍ୟମ କରିଛନ୍ତି ବିଜେପିର ତୁଙ୍ଗ ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। बंगाल का अगला मुख्यमंत्री बंगाल में ही जन्म लेने वाला, बंगाली पढ़ा लिखा और बंगाली बोलने वाला होगा। ଖାଲି ଏତିକି ନୁହେଁ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅମିତ ଶାହା ପଶ୍ଚିମବଙ୍ଗରେ ଘୋଷଣା କରିଛନ୍ତି ବିଶେଷ ଅଫର। ଏ ଅଫର ମହିଳାଙ୍କ ପାଇଁ। ବିଜେପି ଜିତିଲେ ରାଜ୍ୟର ମହିଳାମାନଙ୍କୁ ଦେବ ଫ୍ରି ବସ୍ ଟିକେଟ୍। ତା ସାଙ୍ଗକୁ ଆହୁରି କେତେ କ'ଣ ଅଫର ବି ରହିଛି। ହେଲେ କ'ଣ ଚାହୁଁଛନ୍ତି ପଶ୍ଚିମବଙ୍ଗବାସୀ, ଶୁଣନ୍ତୁ ସେମାନଙ୍କ ମୁହଁରୁ। भरोसा है भाई, हमारी दीदी है ये। जब हमारी माँ बहन लोग आई है, काम किए तभी आई है। मैं तो बोले, 4 तारीख, 4 तारीख। ଆଜି ବି ରହିଛି ସେଇ ହାୱାଇ ଚପଲ, ଧଳା ଶାଢ଼ୀ ଓ ମା ମାଟି ମାନୁଷର ଭାବନା ପ୍ରତି ଭଲ ପାଇବା। ଦିଦିଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛି ପଶ୍ଚିମବଙ୍ଗର ଜେନ୍ଜି। मैं यहाँ को दीदी को टीएमसी हरा दिया, लिंगटो हो गया, पूरा कलकत्ता हम घूरेंगे, रिकॉर्डिंग कर लेना। ବିଜେପିକୁ କଡ଼ା ଟକ୍କର ଦେବାକୁ କିଛି ବାକି ରଖିନାହାନ୍ତି ମମତା। ଭୋଟରଙ୍କ ଦିଲ୍ ଜିତିବାକୁ କେତେବେଳେ ଲୋକନୃତ୍ୟ ତ ପୁଣି କେତେବେଳେ ତଗଡ଼ା ବଙ୍ଗାଳୀ କବିତା କହି ମଚାଇଛନ୍ତି ତେହେଲକା। আপনারা যদি আমার সাথে থাকেন, আমি পাহাড়কে জয় করব, আমি জঙ্গলকে জয় করব, আমি দুর্গমকে জয় করব। বদল নয়, বদলা চাই। ভোটের বাক্সে বদলা চাই। କ'ଣ ହେବ ମେ 4 ପରର ଦୃଶ୍ୟ? କାହା ମୁଣ୍ଡରେ ବନ୍ଧା ହେବ ବିଜୟର ସିରପ୍ପା? କାମ ଦେବ ମୋଦିଙ୍କ ଝାଲମୁଢ଼ି ଷ୍ଟଣ୍ଟ ନା ଏବେ ବି ରହିବ ମମତାଙ୍କ ହାୱାଇ ଚପଲର ଦମ୍? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡେଜ୍।